देखो भाई माना केमती आसन अच्छा लाइक करो शेयर करो कमेंट करो जरूर कमेंट करो वीडियो नहीं करो फोटो उठाओ बेसी लगे बेसी पानी है ही नहीं तो
ଏଇ ଆମର ନଦୀର ଘାଟର ପାଣି ଆର ମିନିଟ ଖାଲି ପାଣି ଯାଇ ହେବ ତ ନେଇ ପାରବେ ହେଲେ କମ୍ ପାଣି ଅଛି କି ପାଣି ଅଛି ହଁ ଅଛି ଯିବ ବାହାରି କିଛି ନାହିଁ ମଝିରେ ମଝିରେ ରାସ୍ତା ପଳେଇବ ଆରାମରେ ପଳେଇବ।